ବିଡ଼ିଓଙ୍କ ମନମାନି। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ଖୋର୍ଦ୍ଧା ଜିଲ୍ଲା ଯେଉଁ ବାଣପୁର ବ୍ଲକ ରହିଛି, ବାଣପୁର ବ୍ଲକରେ ଆଜି ତାଲା ପକାଇଛନ୍ତି ଖୋଦ ବାଣପୁର ବ୍ଲକର ଅଧ୍ୟକ୍ଷ ଏବଂ ନିର୍ବାଚିତ ପ୍ରତିନିଧିମାନେ ସରପଞ୍ଚ ପ୍ରତିନିଧିମାନେ ପ୍ରତିନିଧି ଅଛନ୍ତି ଏବଂ ଯେଉଁ ଅଛନ୍ତି ନିର୍ବାଚିତ ସମିତି ସଭ୍ୟମାନେ। ମୁଁ ସହଯୋଗୀ କହିବି ସେ ଦୃଶ୍ୟ ଦେଖେଇବେ ଯେ ସରପଞ୍ଚ ଏବଂ ସମିତି ସବୁ ଅଣଦେଖା ଓ ଅବହେଳା କାହିଁକି, ଏବଂ ପି ଡି କଲେକ୍ଟରଙ୍କ ଛତ୍ରଛାୟା ତାହେଲେ ବାଣପୁର ବିଡ଼ିଓଙ୍କ ମନମାନି। ସେଥିପାଇଁକା ଯେ ଚଳିଛନ୍ତି ବାଣପୁର ବ୍ଲକ ଅଧ୍ୟକ୍ଷ ସେ ତାଲା ପକାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯେ ଏଠିକାର ଅଛନ୍ତି ନିର୍ବାଚିତ ସମିତି ସଭ୍ୟ ସମିତି ସଭ୍ୟା ଏବଂ ସରପଞ୍ଚମାନେ ଯେ ବିଡ଼ିଓ ନିଜ କାର୍ଯ୍ୟରେ ଅନୁପସ୍ଥିତ। ପ୍ରତ୍ୟେକ ଦିନ ସେ ଯେଉଁ ସରକାର ତହବିଲରୁ ପଇସା ନେଉଛନ୍ତି, ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଜନସାଧାରଣଙ୍କ ଟିକସରୁ ସେମାନେ ଦରମା ନେଉଛନ୍ତି, ଯେଉଁ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା କଥା କିନ୍ତୁ ସେ କାର୍ଯ୍ୟରେ ଅନୁପସ୍ଥିତ ରହୁଛନ୍ତି। ସେଥିପାଇଁ ଆଜି ବାଣପୁର ବ୍ଲକକୁ ତାଲା ପକାଇଛନ୍ତି ଯେଉଁ ନିର୍ବାଚିତ ହୋଇଥିବା ସମିତି ସଭ୍ୟା ଏବଂ ସରପଞ୍ଚ ଏବଂ ଖୋଦ ଚେୟାରମ୍ୟାନ୍ ପକାଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ ଘଟଣା ଏମିତି ହେଲା ଯେ ଆପଣ ଆଜି ବ୍ଲକକୁ ତାଲା ପକାଇଛନ୍ତି ଏବଂ ଆପଣ ଯେଉଁ ନିର୍ବାଚିତ ସମିତି ସଭ୍ୟ ଆଉ ସରପଞ୍ଚ ମାନେ ଆଜି ଆନ୍ଦୋଳନ କରିଛନ୍ତି? ଆମର ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି, ସମିତି ସଭ୍ୟ ସରପଞ୍ଚ ଅଛନ୍ତି, ସେମାନଙ୍କୁ ତ କୌଣସି ଇଏରେ ବି ପଚାରୁନାହାନ୍ତି। ତମେ ଯେକୌଣସି ସରକାରୀ କାର୍ଯ୍ୟ ଆସିବ କାହା ଦ୍ୱାରା ହେବ, ସରପଞ୍ଚ ସମିତି ମାନେ କ'ଣ ପାଇଁ ନିର୍ବାଚିତ ହୋଇଛନ୍ତି, ଲୋକମାନେ ତାଙ୍କୁ କ'ଣ ପାଇଁ ଭୋଟ ଦେଇଛନ୍ତି, ତମେ ତ ପଚାରିବ ନାହିଁ। ସରକାରୀ ହିସାବରେ ତମେ ଦଳୀୟ ହିସାବରେ କାମ କରିବ, ସେମାନେ କ'ଣ ପାଇଁ ନିର୍ବାଚିତ ହୋଇଛନ୍ତି, ସରପଞ୍ଚ ସେମାନଙ୍କର ଦରକାର କ'ଣ, ପଞ୍ଚାୟତର ଗୋଟେ ସରପଞ୍ଚ ଦରକାର କ'ଣ, ସମିତି ସଭ୍ୟ ଦରକାର କ'ଣ? ତେଣୁକରି ନିଜେ ବି ଖୋଦ ନିଜେ ପ୍ରାୟ ମାସକେ ତାଙ୍କର 18 ଦିନ ଛୁଟି ରହୁଥିବେ, ଯେଉଁ 12 ଦିନ ରହିବେ ସେ 12 ଦିନରେ ସେ ଟୋଟାଲ ମାର୍କେଟରେ ହିଁ ବୁଲୁଥିବେ, ଜଙ୍ଗଲରେ ବୁଲିବେ, ଯାଇକି କେଉଁଠି ଭୋଜି କରିବେ, ଏହା ହିଁ ତାଙ୍କର କାମ, ଆଉ କିଛି ନାହିଁ। ଆଜ୍ଞା, ଯେଉଁ ଲୋକଙ୍କ ଟିକସରୁ ସେମାନେ ଦର ମାନୁଛନ୍ତି, ଲୋକଙ୍କୁ ସେବା କରିବା କଥା କିନ୍ତୁ ମନ ଇଚ୍ଛା ଛୁଟି ନେଉ, ସେଇଟା କେମିତି ଦେଖୁଛନ୍ତି? ସେଇଟା ନିଶ୍ଚିତ ଭାବରେ ଦେଖନ୍ତୁ, ଆଗରୁ ଥିଲା ଇଏ ମାନେ ଚେୟାରମ୍ୟାନଙ୍କୁ ଛୁଟି ଆପ୍ଲିକେସନ କରି ଦେଇକି ଇଏ ବିଡ଼ିଓ ରହୁଥିଲେ, ଏବେ ସେସବୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲାଣି, ପାଣ୍ଡିଆନ ଗଭର୍ଣ୍ଣମେଣ୍ଟ ହିସାବରେ ସରକାରୀ ଇଏରେ ଚାଲିଛି, ସିଏ ଦେବେ କଲେକ୍ଟରଙ୍କୁ ଛୁଟି, କଲେକ୍ଟର ତାଙ୍କର ପି ଡି କଲେକ୍ଟର ଆପ୍ରୁଭ୍ କରିବେ ଛୁଟି, ତେଣୁକରି ଆମମାନଙ୍କର କିଛି ଇଏ ରହୁନି। ସିସିଆର ସେତେବେଳେ ଲେଖୁଥିଲେ, ଚେୟାରମ୍ୟାନ୍ ଲେଖୁଥିଲେ, ତେଣୁ ବିଡ଼ିଓମାନଙ୍କର ଟିକେ ଭୟ ରହୁଥିଲା ଛୁଟି ରହୁ କି କ'ଣ କରିବୁ, ସେ ସେ ଜିନିଷ ବି ଉଠାଇ ଦେଇଛନ୍ତି, ତେଣୁକରି ତାଙ୍କ ମନ ଇଚ୍ଛା କରୁଛନ୍ତି ସେମାନେ। ଆଜ୍ଞା, 5G ସରକାର ଯେ 5G ଅନ୍ତର୍ଭୁକ୍ତ ହୋଇଛି କାର୍ଯ୍ୟକ୍ରମ, ଅଫିସରମାନେ 5G ଅନୁଧ୍ୟାନ କରି କାର୍ଯ୍ୟ କରିବେ କିନ୍ତୁ କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି ଯିଏ ସରକାରୀ ଅଫିସରମାନେ, ସେମାନଙ୍କୁ କେମିତି କହିବେ, କ'ଣ କହିବେ ସରକାରୀ ଅଫିସରମାନେ? ଯେତେବେଳେ ଦେଖନ୍ତୁ ଏଠି ବାଣପୁର ବ୍ଲକରେ ସବୁ ମାନେ ଏ ବିଡ଼ିଓ ନାହାନ୍ତି, ବିଡ଼ିଓ ଯଦି ଏତେ ଦିନ ଛୁଟି ରହିବେ ତାହେଲେ କାମ କରିଛ ଲୋକାଲ, ଏବେ ପାଖାପାଖି ଏବେ 7-8 ଜଣ ଖଣ୍ଡେ ଲୋକାଲ ଇଏ ଆସିଛନ୍ତି, ତାଙ୍କ ଗ୍ରିଭାନ୍ସ ନେଇକି କିଏ ଶୁଣିବ ସେଇଟା 5G? ଏହା କ'ଣ 5G? ଏଇଟା 5G, ଏଇଟା ଟ୍ରାନ୍ସପରେନ୍ସି, ଏଇଟା ଟେକ୍ନୋଲୋଜି, ଏଇଟା ଟିମ୍ୱାର୍କ, କ'ଣ ଏଇଟା ଇଏ କରୁଛି? ନିଶ୍ଚିତ ଭାବରେ ଯେ ଚେୟାରମ୍ୟାନ୍ ଆମକୁ ଯାହା ସୂଚନା ଦେଉଥିଲେ, ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଯିଏ ଏଠାକାର ବିଡ଼ିଓ ଅଛନ୍ତି, ବାଣପୁର ବିଡ଼ିଓ ଅଛନ୍ତି, ସେ ତାଙ୍କର ମନମୁଖୀ କାର୍ଯ୍ୟ କାର୍ଯ୍ୟାଳୟ ଆସିବା ବଦଳରେ ଯାଇକି ଜଙ୍ଗଲରେ ବୁଲୁଛନ୍ତି, ମାର୍କେଟରେ ବୁଲୁଛନ୍ତି, ସେ ଆମକୁ ସିଧା ପ୍ରତିକ୍ରିୟା ଦେଉଥିଲେ। ଆମ ପାଖରେ ଆଉ ଜଣେ ମଧ୍ୟ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆଲୋଚନା। ଆଜ୍ଞା, କ'ଣ କହିବେ ଆଜି ଆପଣମାନେ ଯେଉଁ ଏଠି ବସିଛନ୍ତି, ତାଲା ପକାଇଛନ୍ତି ବ୍ଲକ, କାହିଁକି ଆଉ କାରଣ କ'ଣ? ନାଇଁ, ଆମେ ତ ଆକ୍ଚୁଆଲି ଆସିଥିଲୁ ଗ୍ରିଭାନ୍ସ ନେଇକି ଆସିଥିଲୁ ବ୍ଲକ ଅଫିସ୍କି, ଦେଖିଲୁ ମୁଁ 10:30 ଆସିଲାଣି, 10:30 ଆସିଲା ବେଳକୁ ତାଲା ବନ୍ଦ ଅଛି। ତ ଆମେ ଦେଖି ପଚାରିଲୁ ଏଠି ସବୁ ଯେତେ ସବୁ ନିର୍ବାଚିତ ପ୍ରତିନିଧି, ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, କମସେ କମ୍ ପୁରା ବ୍ଲକର ସରପଞ୍ଚ ସମିତି ସଭ୍ୟମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ଯେଉଁ ଗ୍ରିଭାନ୍ସଟା ନେଇକି ଆସିଥିଲୁ ଯେ ବ୍ଲକରେ ଜଣେଇବୁ ବୋଲି, ଆମକୁ କାହିଁ ଲାଗିଲା ତାଙ୍କ କଥା ଏତେ ପର୍ଯ୍ୟନ୍ତ ଶୁଣୁଥିଲୁ, 2-3 ଘଣ୍ଟା ହେଇଗଲାଣି, ଗୋଟେ ସମୟ ହେଲାଣି, ତେଣୁ 3 ଘଣ୍ଟା ଅତିକ୍ରମ କରିସାରିଲାଣି, ତ ତାଙ୍କଠୁ ଆମେ ବୁଝୁଥିଲୁ ଯାହା ଶୁଣୁଥିଲୁ ଯାହା ଦେଖୁଥିଲୁ, ତ ସେମାନଙ୍କର ଆମ ଦୁଃଖଠୁ ବୋଲେ ପବ୍ଲିକଙ୍କର ଦୁଃଖଠୁ ସରପଞ୍ଚ ସମିତି ସଭ୍ୟଙ୍କର ଦୁଃଖ ଆହୁରି ବଢ଼ିଯାଇଛି। ଏଠି ଲାଗୁଛି ଏମିତିକି ଗଣତନ୍ତ୍ରର ହତ୍ୟା କରାଯାଇଛି, ବାଣପୁର ବ୍ଲକରେ ଗୋଟିଏ ଏମିତି ଶାସନ ଚାଲିଛି ଯେଉଁଥିରେ କି ସରପଞ୍ଚ ସମିତି ସଭ୍ୟକୁ ବିନା ପଚାରିକି ସବୁ କାମ ଚାଲିଛି। ମୁଁ ବି 25 December ଦେଖୁଛି, 25 December ପରେ ଛୁଟି ରହିଲା, ବ୍ଲକ ଛୁଟି ରହିଲା, 31st ଛୁଟି ରହିଲା, ନ୍ୟୁ ଇୟର ଛୁଟି ରହିଲା, 1 ତାରିଖରୁ ଗୋଟେ ତାଙ୍କର ଚାଲିଲା ଗୋଟେ ପ୍ରୋଗ୍ରାମ, ଅଫିସର ପୁରା ଟୋଟାଲ ଷ୍ଟାଫ୍ ପୁରା ତାଲା ପକାଇ ଦେଇକି ଗଲେ। ଆମର ଗୋଟେ ନାଚୁଣୀରେ ଗୋଟେ ସ୍ପୋର୍ଟସ୍ କମ୍ପିଟିସନ୍ ଗୋଟେ ଚାଲିଥିଲା ବ୍ଲକ ସ୍ତରୀୟ, ଯେଉଁଥିରେ କି ଏମାନେ କହୁଥିଲେ ସରପଞ୍ଚ ସମିତି ସଭ୍ୟମାନେ ସେମାନେ ଜାଣିନାହାନ୍ତି, ଆଉ ସେଥିରେ ବି ବହୁତ ପଇସା ଗୁଡ଼ାଏ ଖର୍ଚ୍ଚ କଲେ, ପ୍ରାୟ 18 ଲକ୍ଷ 20 ଲକ୍ଷ ପର୍ଯ୍ୟନ୍ତ ସେମାନେ ସେ ପ୍ରୋଗ୍ରାମରେ ଖର୍ଚ୍ଚ କଲେ, କିନ୍ତୁ କୌଣସି ଲୋକ ସେଥିରେ ପାର୍ଟିସିପେଟ୍ କରିପାରିଲେ ନାହିଁ କି କୌଣସି ସରପଞ୍ଚ ସମିତି ସଭ୍ୟମାନେ ବି ଜାଣିପାରିଲେ ନାହିଁ।
द्वितीय जिनस मीडिया वाला बुझाक पालू से वीडियो निजे सिग्नेचर करी से 18 लाख टाइम उठे चेयरमैन कहीं भी एस कौन ये भी जानि ना बोले पैसाटार कमी बाटमरणा कर एक रु 7 तारीख सी गोटे प्रोग्राम सरला सरलापर तर पांडियान बाबू आसे आम ब्लॉक पाखे गोटे प्रोग्राम थी 10 तारीख प्रोग्राम थी वीडियो पचर तीन दिन 4 दिन गोड़े तेणु 10 तारीख पर्यटन बंद रहा 11 तारीख 18 तारीख अर्पण रथ गाँ गाँ बुलिले तेणु वीडियो को आहरी भल सुविधा मिलगला छुट्टी करें तेणु से कहला हाँ ये अच्छे से कहते पूरा मैंने गोटे मस पूरा जानुरी मसटा पूरा छुट्टी ही गला बर्तमान यही शुक्रवार पक्ष शुक्रवार शनिवार रविवार गवर्नमेंट छुट्टी थी सोमवार मंगलवार आज की बुधवार गुरुवार हो गला तथापि आम देखु सोमवार आज पर्यटन प्राय डेली 1000-2000 लोक ब्लक को आसिकी फेरिकी जाऊ गोटे दामिया नीलाद्री आमर पूरा टोटाल दामिया नीलाद्री पूरा आदिवासी ट्राइबल पंचायत अच्छी 40 किलोमीटर 50 किलोमीटर दूर लोक मैंने आसुंच दीभांश शुणापी कितु एटी कौन स्टाफ रोना तेनाली गोटे बहुत बड़ दुख लगुच कौन यह चली जदि आम शुणुलु इन्हें जहाँ तो जदि वीडियो मानक किसी पचरा जा कौन अफिसर को पचरा जा तो सीधा से माने जिला प्रशासन कौन जिला प्रशासन आज इमरजेन्सी मीटिंग आसा आम पल काम गोटे चिठी आसीगला आम गलुहरी तेणु जिला प्रशासन कलेक्टर को कह कह कौन कम ये करना ये गोटे गणतंत्र पूरा हत्या कराऊा जो लिखिं सरपंच समीक्षक अणदेखा अवहेला पूरा यह निश्चय करा ना आत्मा को एमती नबा दिले कि गोटे लोक पंचायत ये ब्लॉक ऑफिस रे एमती ताला पकेटा ठीक लगे ना जनता जनार्दन आपत निर्वाचित करते तो आपको कहे कि आपने जहाँ पाखे आज उपस्थापन करेंगे कितु से खोद अधिकारी उपस्थित हो लोक मान कम कमी हम सी तो यहीटा तो हूँ गोटे बड़ समस्या आज आम इलेक्टेड करके कारण आम इलेक्टेड कौन करे गोटे सरपंच कौन बाछुचे समिति सभ्य कौन बाछुचे जहाँ आम सुविधा असुविधा से आसिक आम साथ देवे कि आम जो सरकारी योजना गुड़ाक ठीक समय आम पाखे जाकि पहुँची पार जिते सरकार योजना अच्छी से योजना गुड़ाक लोक मानते पहुँचवर से मैंने गोटे मध्यम तो से जो मध्यमटा को अणदेखा कर अणदेखा करा लोक मैंने जो सुविधा पाइबा कथा से सुविधा पाई पार ना आर मुख्य जेहेतु वीडियो जन प्रशासनिक अधिकारी आम ब्लॉक पाई तेणु सी एटा रहा निहाती दरकार आईटा तत्वावधान सबकि हवा दरकार जदि सीए न रे स्कूल हेडमास्टर जब आबसेंट हो तो कौन कर निश्चित भाव में पुनर्बार फेरबी जे अच्छा आम अध्यक्ष पुनर्बार जी आज्ञा जे आप 2-3 घंटा है ये बसिले ताला पके कि कौन सी उच्च पदस्थ अधिकारी जे आप सहित आलोचना कले कि कौन विहित कार्यानुषानी खबर मिलना से नहीं तहसीलदार आसते केवल ये पचारे मुझे सर यही जिनस जो आम बस यदि आप जना प्रशासन को जनता एपर्त एम किसी ना बाणपुर प्रति बाणपुर ब्लॉक प्रति कौन सी मानते राज्य सरकार तो छाड़ दिखाते जिला जिला प्रशासन कहार भी किसी आभिमुख्य ना निश्चित भाव में बर्तमान सुधा कौन उच्चपदस्थ अधिकारी ये जो घटनास्थल पहुँची ना सहित आलोचना करना कि सरकार वास्तव में जो टिकस जनता टिकस रु अधिकारी टे दरमा दि जाने सेवा करने बदल में बजार बुलूं कड़े जा सपिंग करम पाखे आज जन निर्वाचित प्रतिनिधि आज्ञा जे आपण मैंने आसिक दीर्घ समय बसिले कि विडीओ जहाँ आप जनता खबर आपस्थापन आपने रोना लोक मैंने कम कमी हो काम तो किसी होती जितेबले तो आम जनप्रतिनिधि कि आम आसला बेलू वीडियो मैडम ब्लॉक रे रहना तेणु साधारण लोक कौन देखा करेंगे निश्चित भाव में जहाँ गोटे अभियोग आसूची निर्वाचित प्रतिनिधि मान आरंभ कर अध्यक्ष मैंने कहते जे विडीओ महाशय कौन दिन भी ऑफिस के आसुना जितेबले आसके थे कि दुई थर आसते जे राज्य सरकार कहते 5G करूँ आम ठीक सुचारू रूपे कार्य करमचारी मैंने बास्तविक चित्र यूर ही जमापड़ी जे राज्य सरकार जो डिंडीम पीड़े कर्मचारी मैंने आसिक कार्य सुचारू रूपे कर ज्वलत उदाहरण खोर्धा जिला चिलिकारु कानुचरण बेहरा अर्गस न्यूज। जदि आपण को आम भिडी भल लगा तेब आम चेल को लाइक सेयार और सब्सक्राइब करने को जमा भी भूलु।